ରାଜ୍ୟରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ଗଞ୍ଜେଇ ଓ ବ୍ରାଉନ୍ ସୁଗାର କବଳରେ ସାରା ଓଡ଼ିଶା। ମାଫିଆମାନେ ଅବାଧରେ କରୁଛନ୍ତି ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଚୋରାଚାଲାଣ, ଆଉ ଏସବୁକୁ ରୋକିବାରେ ସଫଳ ହୋଇଛି ରାଜ୍ୟ ପୋଲିସର ଏସ୍ଟିଏଫ୍ ବିଭାଗ। ଚଳିତ ବର୍ଷ ମାନ 2020ରେ 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍ ଟିମ୍, ଆଉ ଏହା ବିଗତ 8 ବର୍ଷ ତୁଳନାରେ ଏ ବର୍ଷ ଅଧିକ ଜବତ କରି ସଫଳତା ପାଇଛି ଏସ୍ଟିଏଫ୍ ଟିମ୍। ଏକ ନିର୍ଦ୍ଦିଷ୍ଟ ରାଜ୍ୟରୁ ବ୍ରାଉନ୍ ସୁଗାର ଓଡ଼ିଶାରେ ଅବାଧରେ ପ୍ରବେଶ କରୁଥିବାର ସୂଚନା ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିଶା ଦ୍ରବ୍ୟକୁ ଜବତ କରିବା ସହ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଜ୍ୟ ପୋଲିସ। ବ୍ରାଉନ୍ ସୁଗାରର ଗୋଟେ ଆମେ ଜାଣିଛୁ କି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ୱେଷ୍ଟବେଙ୍ଗଲ ସାଇଡ୍ରୁ ଆସୁଛି। ତାର ଏକ୍ଜାକ୍ଟ ଓରିଜିନ୍ ଆମେ ଜାଣିପାରୁନୁ, ଟ୍ରାଞ୍ଜିଟ୍ ଅଛି ଡେଫିନେଟ୍ଲି ୱେଷ୍ଟବେଙ୍ଗଲ। ଗଞ୍ଜେଇର ସିଜରେ ଅଧିକାଂଶ ଗଞ୍ଜେଇ ଦୁର୍ଭାଗ୍ୟ ସେ ଓଡ଼ିଶା ଅଞ୍ଚଳରେ କିମ୍ବା ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଗ୍ରୋ କରାଯାଉଛି, ଯାହାକୁ ଆମେ ସିଜର କରୁ। ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ଅନ୍ୟପଟେ ଗଞ୍ଜେଇର ମଧ୍ୟ ଦିନକୁ ଦିନ ଚୋରାଚାଲାଣ ବୃଦ୍ଧି ପାଉଥିବାରୁ ଏକ ଅଭିଯାନ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ କରାଯାଇଥିଲା, ଆଉ ଏହି ଅଭିଯାନରେ ରାଜ୍ୟ ପୋଲିସ ଅବକାରୀ ଗୁଇନ୍ଦା ବିଭାଗ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇ ଜବତ କରାଯାଏ ଏସବୁ ନିଶା ସାମଗ୍ରୀ, ତାହା ଘରେ ହେଉ ବା ରାସ୍ତା କଡ଼ରେ ସର୍ଚ୍ଚ ଅପରେସନ କରାଯାଇ ସିଜ୍ କରାଯାଇଛି। ତେବେ ଦେଖିବାକୁ ଗଲେ 2018ରେ 523, 2019ରେ 118 ଏବଂ 2020ରେ 630 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି। ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଅବାଧରେ ବ୍ରାଉନ୍ ସୁଗାର ଚୋରାଚାଲାଣ ହେଉଥିବା ସୂଚନା ପାଇଛି ରାଜ୍ୟ ପୋଲିସ। ସେହିପରି ଓଡ଼ିଶା ଆନ୍ଧ୍ର ସୀମାରୁ ଚୋରାଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆମାନେ। ମାଫିଆମାନେ ଅବାଧରେ ରାଜ୍ୟରେ ପ୍ରବେଶ କରି ନିଜ ନିଜର ନିଶା କାରବାର ନେଟୱାର୍କ ଚଳାଉଥିବା ବେଳେ ଏହାକୁ ପ୍ରତିହତ ବା ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବାକୁ ରାଜ୍ୟ ପୋଲିସ ଏହି କିଛି ବର୍ଷ ହେବ ସଫଳତା ପାଇଥିବା ବେଳେ କିଛିଟା ଅଂଶରେ ବିଫଳ ମଧ୍ୟ ହୋଇଛି। ତେବେ ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିଆବ ଟିଭି।